ମୋମୋ ପ୍ରଥମେ ମୋମୋ ଡୋ ଆପଣ ବନେଇବେ ମୋମୋ ଡୋ ଆପଣ ଅଳ୍ପ ପାଣି ଦେବେ ଜଷ୍ଟ ଅଳ୍ପ ବଟର ଜଷ୍ଟ ଅଳ୍ପ ଲୁଣ ପକେଇକି ତାକୁ ଡୋକୁ ବହୁତ ମାନେ ଭଲ ଭାବରେ ମାଲିସ୍ କରିବେ ଡୋ କେବେ ବି ଆପଣଙ୍କର ପତଳା ହେବନି ଟାଇଟ୍ ହେବା ଦରକାର ମିନିମମ୍ 10 ମିନିଟ୍ ତାକୁ ଭଲକି ମାଲିସ୍ ହେଲା ପରେ ତାକୁ ସାଇଡ୍ କରିବେ ମିନିମମ୍ 15 ମିନିଟ୍ ତାକୁ ଇଏ ରଖିବା ପାଇଁ ତାପରେ ମୋମୋର ସସ୍ ବନେଇବେ ମୋମୋର ମସଲା ବନେଇବେ ମୋମୋର ମସଲା ବନେଇବେ କ'ଣ ତା ଦେହରେ କ୍ୟାବେଜ୍ ଚପ୍ ନେବେ କ୍ୟାରଟ୍ ଚପ୍ ନେବେ ବିନ୍ସ ଚପ୍ ଗ୍ରୀନ୍ ଚିଲି ଚପ୍ ଓନିଅନ୍ ଚପ୍ ଆଉ ଆପଣ ପନିର ଆମେ ଏଥିରେ ପନିର ଆଡ଼୍ କରିଛେ ଆପଣ ପନିର ଗ୍ରେଟେଡ଼୍ ପନିର ୟୁଜ୍ କରିପାରିବେ ଗ୍ରୀନ୍ ପିସ୍ ୟୁଜ୍ କରିପାରିବେ ବ୍ଲାକ୍ ପେପର୍ ୟୁଜ୍ କରିପାରିବେ ସଲ୍ଟ ବି ଆଡ଼୍ କରିଛେ ଆମେ କୋରିଏଣ୍ଡର୍ ଚପ୍ ୟୁଜ୍ କରିଛେ ଆଉ ଆମର ସ୍ପ୍ରିଙ୍ଗ ଓନିଅନ୍ ଆମେ ଆଡ଼୍ କରିଛେ ତାପରେ ଭଲକି ସେଇଟାକୁ ମିଶ୍ରଣ କରିବା ମିଶ୍ରଣ କଲା ପରେ ଆମର ତାକୁ 5 ମିନିଟ୍ ଛାଡ଼ିଦେବା 5 ମିନିଟ୍ ଛାଡ଼ିବା ଭିତରେ ଆମର ଡୋ ସେପଟେ ରେଡ଼ି ହୋଇଯାଇଥିବ ଡୋ ରେଡ଼ି ହୋଇସାରିଲା ପରେ ଆମେ ଡୋକୁ ଛୋଟ ଛୋଟ ମାନେ ଗୁଳା ଗୁଳା କରିବା ଗୁଳା କରିକି ମୋମୋକୁ ଆମେ ଗୋଟେ ହାତରେ ଧରିକି ଦୁଇ ହାତରେ ବି ଘରେ ଯଦି ଦୁଇ ହାତରେ ବେଲିବାକୁ ଚାହୁଁଛନ୍ତି ଦୁଇ ହାତରେ ବି ବେଲି ପାରିବେ ତ ଧୀରେ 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 ତାକୁ ରାଉଣ୍ଡ ସେପ୍ କରିବା ରାଉଣ୍ଡ ସେପ୍ କଲା ପରେ ତ ମୋମୋ ଯେଉଁ ଆମେ ମସଲାଟା ବନେଇଥିବା ମୋମୋ ମସଲା ଦେଇକି ତାକୁ ଆମେ ସେପ୍ ବନେଇବା ଫୋଲ୍ଡିଂ କରିବା ଫୋଲ୍ଡିଂ କରିକି ଦେନ୍ ଆମେ ତାକୁ ଷ୍ଟିମର୍ରେ 15 ମିନିଟ୍ ଭିତରେ 10 ମିନିଟ୍ ଭିତରେ ଆପଣ ଗ୍ୟାସ୍ ସିଲିଣ୍ଡର୍ରେ ସ୍ପିଡ୍ କରିକି ଷ୍ଟିମ୍ 10 ମିନିଟ୍ ଭିତରେ ଷ୍ଟିମ୍ କରିପାରିବେ ଷ୍ଟିମ୍ ହେଲା ପରେ 10 ମିନିଟ୍ ଭିତରେ ଆମ ମୋମୋ ଷ୍ଟିମ୍ ହୋଇସାରେ 10-15 ମିନିଟ୍ ଆରାମସେ ଷ୍ଟିମ୍ ହେବ ମାନେ ଇନଫ୍ୟାକ୍ଟ ଆମେ ଏଇଟା ଭେଜ୍ ପାଇଁ 10-15 ମିନିଟ୍ ନା ନନ୍ଭେଜ୍ କଲେ ବି ସେଇ 10-15 ମିନିଟ୍ ରହିବ ନନ୍ଭେଜ୍ 15-20 ମିନିଟ୍ ଲାଗିବ ଓକେ ନନ୍ଭେଜ୍ ହେଲେ 20 ମିନିଟ୍ ଲାଗିବ 15-20 ମିନିଟ୍ ହେଲେ 10-15 ମିନିଟ୍ ଭିତରେ ହୋଇଯିବ ଆଜ୍ଞା ବଟ୍ ଯାହା ହଉ ଗୋଟେ ଏଟଲିଷ୍ଟ ଯାହା ଆମେ ମାର୍କେଟ୍ରେ ଖାଉଛୁ ବହୁତ ପିଲାମାନେ ମୋମୋ ପାଗଳ ବାହାରକୁ ଗଲେ ଖାଲି ମୋମୋ ମୋମୋ ଖାଇବେ ବୋଲି ହୁଅନ୍ତି ତ ଆଜି ଯାହା ହଉ ଆମ ଶୋ ମାଧ୍ୟମରେ ଆପଣ ଶିଖେଇ ପାରିଲେ ସେମାନେ ଗୋଟେ ମୋମୋ ଜିନିଷଟେ ବି ଜାଣିଲେ କି ଆଚ୍ଛା ଆମେ ଘରେ ବି ବନେଇ ପାରିବା